ବହୁ ନେତା ତାଙ୍କର ଅସନ୍ତୁଷ୍ଟ, ବହୁ ନେତା ଆମ ସହିତ ବି ବିଜେଡ଼ିର ବିଜେପିର ଏମ୍ଏଲ୍ମାନେ ଯୋଗସୂତ୍ର କରିଛନ୍ତି, ଯୋଗସୂତ୍ର କରିଛନ୍ତି, ସେମାନେ ଟିକେଟ୍ ନ ପାଇବେ, ଆମକୁ ଚାହୁଁଛନ୍ତି ଆମଠୁ ଟିକେଟ୍ ନେବା ପାଇଁ। ଏବଂ ଯେତେବେଳେ ଇଲେକ୍ସନ୍ ହୁଏ, ପୋଖରୀ ଗୋଳି ହେଲା ଭଳିଆ ବହୁତ କେରାଣୀ ବରୁଆଣୀ ସବୁ ନିଅନ୍ତି, ଆଉ ଯେଉଁ ଭିତର ମାଛ ରୋହି ଭାକୁର ମାଗୁର ଫାଗୁର ଓ ଷଉଳ ବାଳିଆସ ତଳେ ଥାଆନ୍ତି, ତେଣୁ ଏଇନା କେହି ବାହାରିବେନି, ଏଇ କେରାଣୀ ବରୁଆଣୀ ଖାଲି ଏପଟ ସେପଟେ। ବଡ଼ ଦୁଃଖର ବିଷୟ, ସେ ପୁରୁଣା ଏମ୍ ପି ଜ୍ଞାନୀ ଲୋକ, ଜଣେ ଭଲ ଲୟର, ଦଳକୁ ଆଜି ପର୍ଯ୍ୟନ୍ତ ବହୁତ ସାହାଯ୍ୟ କରି ଆସିଛି, ତାକୁ ଡାକିବାର ଥିଲା। ମୁଁ ଭାବୁଛି ନାହିଁ, ନବୀନ ଭୁଲି ନଥିବେ, ଯେଉଁ ତଳ ପାରିଦିଆ ଯେଉଁମାନେ ସେଇମାନେ ଭୁଲି ଯାଇଥିବେ। ସେ ଜାଲ ମଧ୍ୟ 2024 ଇଲେକ୍ସନ୍ ଲୋକସଭା ପ୍ରାଇମ୍ ମିନିଷ୍ଟର ଆମ ହିରୋ ଆମ କୁମାର ରାହୁଲ ଗାନ୍ଧୀ, ଆଉ ଏତେ ହିରୋ ଆମ କୁମାର ଶରତ ପଟ୍ଟନାୟକ, ଦୁଇ ଜଣଙ୍କ ଗାଲ ଏବେ ଦେଖିଲେ ଚିକଣ ଦେଖାଯାଉଛି, ଟିଭିରେ ବଢ଼ିଆ ଦେଖାଯାଉ ଦୁଇଙ୍କ ଗାଲ। ନାହିଁ ନାହିଁ, ମେକଅପ୍ ନହେଲେ ଘିଅ ମାନେ ଯଦି ଆଗୁଆ ଆସିବ ପାୱାର କରେଣ୍ଟ ଗାଲ ଚିକଣ।